ଆଭା ଆକ୍ଚୁଆଲି ଆମ ଗୋଟେ ମାନେ ଏ ଚଳଚ୍ଚିତ୍ର ମୁଁ କହିବିନି, ଏଟା ଗୋଟେ ଆମର ଟ୍ରୁ ଗୋଟେ ଇଭେଣ୍ଟ ଟ୍ରୁ ଷ୍ଟୋରିକୁ ନେଇକି ଏଟା ତିଆରି ହେଉଛି। ଆମେ ଆମର ଗୋଟେ ଅର୍ଗାନାଇଜେସନ୍ ଅଛି, ଟାଇଗର ସୋସାଇଟି ଫର ରୁରାଲ ଡେଭଲପମେଣ୍ଟ। ଆମେ ମାନେ ଡିସେବଲ ସ୍ପେଶାଲ ଚାଇଲ୍ଡ ନେଇକି କାମ କରେ। ସେଇଠି ଏମିତିଆ ଚାଇଲ୍ଡ ବି ଦେଖାଯାଇଛି ଯେଉଁମାନଙ୍କୁ ଦରିଦ୍ର ଘରେ ଜନ୍ମ ହୋଇଛି, ସେମାନଙ୍କୁ ଠିକ ଅବହେଳା ମିଳୁଛି, କେୟାର ମିଳୁନି, ଜଞ୍ଜିରେ ବନ୍ଧିକି ରଖିଛି ମାସକୁ ମାସ, ସେଗୁଡ଼ା ଆମେ ଦେଖିଛି। ତ ସେଇଭଳିଆ ଗୋଟେ ସେମାନଙ୍କ ଲାଇଫକୁ ନେଇକି ଆମେ ଭାବିକି ଗୋଟେ ଚିତ୍ର କରୁଛି, ଯାତେ ସେମାନଙ୍କ ଏନକରେଜମେଣ୍ଟ ପାଇଁ ଆଉ ସମାଜକୁ ଗୋଟେ ସନ୍ଦେଶ ଦେବା ପାଇଁ ଯେ ଏଇ ଡିସେବୁଲ ପିଲାମାନେ ଯେଉଁମାନେ ଭିନ୍ନକ୍ଷମ ପିଲା, ସେମାନେ ଆମ ପାଇଁ ବୋଝ ନୁହେଁ, ସେମାନେ ଆମ ପାଇଁ ଆଶୀର୍ବାଦ। ସେମାନଙ୍କୁ ତା ଭିତରେ ବି ଭଗବାନ କିଛି ନା କିଛି ଗୁଣ ଦେଇଛନ୍ତି। ତ ସେଇଟା ଯଦି ଆମେ ତାକୁ ଯଦି ଟିକେ କେୟାର ଭଲବାସା ମିଳେ ଫ୍ୟାମିଲିରୁ ସମାଜରୁ, ତାହେଲେ ସେମାନେ ଆଗକୁ ଯାଇପାରିବେ। ସେମିତିଆ ଗୋଟେ କାହାଣୀ ହେଉଛି ଆଭାର। ଆପଣମାନଙ୍କର ଆଭା ଆଜି ଆମର ଆଭାର ପ୍ରମୋ ରିଲିଜ ଥିଲା, ଆମେ କିଛି ଗେଷ୍ଟ ମାନଙ୍କ ପାଇଁ ଫିଲ୍ମ ଚଲେଇଥିଲୁ। ଦେନ୍ ସମସ୍ତେ ଆଜି ଦେଖିଛନ୍ତି, ଆପ୍ରିସିଏଟ୍ କରିଛନ୍ତି, ସମସ୍ତେ ଆସିଛନ୍ତି ଅନୁରୋଧ ରକ୍ଷା କରି। ମୋ ଥ୍ୟାଙ୍କ ୟୁ ସୋ ମଚ୍ କି ଅନୁରୋଧ ରକ୍ଷା କରିଛନ୍ତି। ଆଉ ଆଭା କେବଳ ଗୋଟେ ଫିଲ୍ମ ନୁହଁ, କିଛି ସତ କାହାଣୀ, କିଛି ସୋସିଆଲ ମେସେଜ, କିଛି ସ୍ମୃତି, କିଛି ମାନେ ସମସ୍ତଙ୍କର ଫ୍ୟାମିଲି, ଆମେ ଯେତେ ଜଣ ଟିମ୍, ଆମମାନଙ୍କର ଗୋଟେ ମନ ବଳ ବି କହିପାରିବେ, କାରଣ ପ୍ରଥମ ପ୍ରଡକ୍ସନ ହାଉସ୍ରେ ଆମେ କାମ କରିଛୁ, ପ୍ରଥମ ଡିରେକ୍ଟର, କାରଣ ସେ ତ ବେଙ୍ଗଲର ଥିଲେ, ଆମ ଓଡ଼ିଆ ମୁଭି କରୁଛନ୍ତି। ତ ଆମମାନଙ୍କ ପାଇଁ ସବୁ ନୂଆ, ମୋ ପାଇଁ ବି ନୂଆ, କାରଣ ମୋର ବି ଏ ପ୍ରଥମ ଡେବ୍ୟୁ ଫିଲ୍ମ। ଆଉ ଏତେ ସୁନ୍ଦର କୋ ଆର୍ଟିଷ୍ଟ, ଏତେ ସୁନ୍ଦର କୋ ଷ୍ଟାର ମାନଙ୍କ ସହିତ ମୁଁ କାମ କରିଛି, ସମସ୍ତେ ସିନିୟର, ଆଉ ମୁଁ ବହୁତ ହି ଖୁସି, ବହୁତ ଏକ୍ସାଇଟେଡ୍, ଦେନ୍ ତାପରେ ବି ମୁଁ ନର୍ଭସ୍, ବହୁତ ହି ଚ୍ୟାଲେଞ୍ଜିଂ, କାରଣ ମୁଁ ଯେତେବେଳେ ହଁ କହିଦେଇଥିଲି ମୁଁ ତ ଏମିତି କହିଦେଇଥିଲି, ବଟ୍ ମୋତେ ସେଇଟା କ୍ୟାରି କରିବା ପାଇଁ ମୋତେ ଗୋଟେ ମାସ ସୁଟିଂ ଆଗରୁ ଗୋଟେ ମାସ ମୋତେ ପ୍ରାକ୍ଟିସ୍ କରିବାକୁ ପଡ଼ିଛି। ଦେନ୍ ସୁଟିଂ ଟାଇମ୍ରେ ମୋର ଗୋଟେ ସାଇଡ୍ ଗୋଡ଼ ହାତ ଯେଉଁଟା ମୁଁ ମୁଭିଂ କରୁଥିଲି, ମୋର ସେଇଟା ସ୍ଟିପ୍ ହେଇଯାଇଥିଲା। ଆଉ 42 ଡିଗ୍ରୀ ଖରାରେ କାମ କରିବା ଏତେ ସହଜ ନଥିଲା, ଆଉ ବହୁତ ହି ଚ୍ୟାଲେଞ୍ଜିଂ ଥିଲା, ବହୁତ ହି କଷ୍ଟ। ହୋପ୍ଫୁଲ୍ ଆମେ କଷ୍ଟ କରିଛୁ ଆପଣମାନଙ୍କ ଆଗରେ ସିନେମା, ଆଉ କିଛି ଦିନ ପରେ ହିଁ ପାଖରେ ଅଛି ରିଲିଜ ହେବା ପାଇଁ ଟାଇମ୍, ତ ବହୁତ ହି ଭଲ ଲାଗିବ। କିଛି ମେସେଜ୍ ଆସୁ ଏଇ ଦର୍ଶକମାନଙ୍କୁ ଏତିକି କହିବି କି ଗୋଟେ ନୂଆ ଓଡ଼ିଆ ଛୁଙ୍କ, ଗୋଟେ ନୂଆ ଓଡ଼ିଆ ମୁଭି ଆପଣମାନଙ୍କ ଗ୍ରହଣକୁ ଆସିବାକୁ ଯାଉଛି, ଯାହାକି ଏଇ ଟାଇପ୍ର ମୁଭି ମେ ବି ପ୍ରଥମ ଥର ହେଉଛି, କାରଣ ବହୁତ ଷ୍ଟୋରି ନେଇକରି ଫିଲ୍ମ ହେଇଛି, ଏମିତି ବି ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ତା ଦେହରେ ଅଛି କରିଛନ୍ତି, କିନ୍ତୁ ଗୋଟେ ଷ୍ଟୋରି କେବଳ ଏଇ ଚ୍ୟାଲେଞ୍ଜିଂ ବେସ୍କୁ ନେଇକରି ଫୁଲ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କେବଳ ଗୋଟିଏ ଷ୍ଟୋରି ଯିବ, ଗୋଟିଏ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ହିଁ ପ୍ଲେ କରିକିରି ହିଁ ଷ୍ଟୋରିଟା ନେବେ, ଏଇଟା ବହୁତ କମ୍ ହେଇଛି ମେ ବି ମୋ ଜାଣିବାରେ। ତ ବହୁତ ହୋପ୍ଫୁଲ୍ ଆମେ ଅଛୁ, ଏଇଟା ପ୍ରଥମ ଥର ପଡ଼ିଶ୍ୱର ସାର୍, ପ୍ରବୀର ମହାପାତ୍ର ଏଇ ସାହସ କରିଛନ୍ତି ଏମିତି ଫିଲ୍ମ ବନେଇବାକୁ, ଦେନ୍ ମୁଁ ତ ବହୁତ ହୋପ୍ଫୁଲ୍। ଆଉ ଅନୁରୋଧ କରିବି ଯେବେ ରିଲିଜ୍ ହେବ, ସେପ୍ଟେମ୍ବର 7ରେ ରିଲିଜ୍ ହେବାର ଅଛି, ଆପଣମାନଙ୍କ ପାଖ ପ୍ରକ୍ଷାଳୟରେ ପଡ଼ିବ, ତ ଆପଣମାନେ ପ୍ଲିଜ୍ ଯାଆନ୍ତୁ, କିଛି ଦେଖନ୍ତୁ, ଆଉ ଦେଖିକିରି କିଛି ଯାହା ଆପଣମାନଙ୍କ ଘରେ ଗାଁରେ ପ୍ରତ୍ୟେକ ସହରରେ କିଛି ନା କିଛି ଜାଗାରେ ହେଉଛି ସେଟା ଚେଞ୍ଜ କରିବାକୁ ପ୍ରୟାସ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।